ବିବାଦୀୟ ଢଳେଇ ରାସ୍ତା ଉପରେ ପିମ୍ପୁଡ଼ି କଲେ ଘର। ପଦାରେ ପଡ଼ିଲା ବିଭାଗୀୟ ଜେଇ ପାର୍ଥ ସାରଥୀ ଦାସଙ୍କ ଦୁର୍ନୀତି। ଦୁର୍ନୀତିର ଚେର ଏତେ ଗଭୀର ଯେ ସେଠାକୁ ପହଞ୍ଚିବା ସମ୍ଭବ ନୁହେଁ ବୋଲି ପ୍ରମାଣିତ କରିଦେଲେ ସମ୍ପୃକ୍ତ ବ୍ଲକ କର୍ମଚାରୀ ଓ ଶାସକ ଦଳର ଠିକାଦାର। ଆପଣଙ୍କୁ ଦେଖାଇବାକୁ ଚାହୁଁଛୁ ତାର ଦୃଶ୍ୟ। ନିକଟରେ ହୋଇଥିବା ଢଳେଇ ରାସ୍ତା ଉପରେ ପିମ୍ପୁଡ଼ି କଲେଣି ଘର। ରାସ୍ତା ଟାଣ ହୋଇନଥିବା ବେଳେ ପିମ୍ପୁଡ଼ି ମାନଙ୍କ ଘର ତୋଳିବା ଦେଖି ସତେ ଯେମିତି ମନେ ହେଉଛି ସରକାର ପିମ୍ପୁଡ଼ି ମାନଙ୍କ ପାଇଁ ମଧ୍ୟ ଆବାସ ଗୃହ ଯୋଗାଇ ଦେଇଛନ୍ତି। ଖବର ଅନୁସାରେ ଏହି ଦୃଶ୍ୟଟି ଜଗତସିଂହପୁର ଜିଲ୍ଲା ତିତୋଲ ବ୍ଲକ ଆମ୍ବେରୀ ପଞ୍ଚାୟତ ଅଧୀନ ଆମ୍ବେରୀ ବ୍ରାହ୍ମଣ ସାହି ନିକଟ କେନାଲ ବନ୍ଧଠାରୁ ଶିବ ମନ୍ଦିର ପର୍ଯ୍ୟନ୍ତ ହୋଇଥିବା ରାସ୍ତାର ଢଳେଇ କାମ। ନିମ୍ନମାନର କାର୍ଯ୍ୟକୁ ଗ୍ରାମବାସୀ ବିରୋଧ ମଧ୍ୟ କରିଥିଲେ, ହେଲେ ଶାସକ ଦଳର କର୍ମୀମାନଙ୍କ ଗୁଣ୍ଡାରାଜ ସାମ୍ନାରେ ଭୟଭୀତ ହୋଇ ପଛଘୁଞ୍ଚା ଦେଇଥିଲେ ଗ୍ରାମବାସୀମାନେ। ଏଭଳି ସୁଯୋଗର ଫାଇଦା ସ୍ୱରୂପ ଖାଇବାର ଲୋଭ ଲାଳସ ଶାସକ ଦଳକୁ ନିମ୍ନ ସ୍ତରକୁ ନେଇଗଲା। 2,50,000 ଟଙ୍କା ବ୍ୟୟ ବାବଦରେ ହୋଇଥିବା ରାସ୍ତାକୁ ମାତ୍ର କେତେ ଘଣ୍ଟାର ବ୍ୟବଧାନରେ ପିମ୍ପୁଡ଼ିମାନେ କବ୍ଜା କରିନେଇଛନ୍ତି। ଆମ୍ବେରୀ ପଞ୍ଚାୟତରେ ଜେଇ ପ୍ରାର୍ଥୀ ସାରଥୀ ଦାସଙ୍କ ନାମରେ କାର୍ଯ୍ୟାଦେଶ ଥାଇ ଅଫିସଠାରୁ କେନାଲ ବନ୍ଧ ପର୍ଯ୍ୟନ୍ତ ହୋଇଥିବା ରାସ୍ତା, ଯେଉଁ ରାସ୍ତାରେ ଭାରୀ ଯାନ ତ ଦୂରର କଥା, ମୋଟରସାଇକେଲ ଖଣ୍ଡେ ଯିବା ସ୍ୱପ୍ନ, ସେ ରାସ୍ତାଟି ମଧ୍ୟ ନିମ୍ନମାନର ହୋଇଥିବାରୁ ରାସ୍ତାଟି ମଝିରୁ ସମ୍ପୂର୍ଣ୍ଣ ଫାଟ ହୋଇଯାଇଛି। ସେହି ରାସ୍ତାର ମଧ୍ୟ ଦୃଶ୍ୟ ଦେଖନ୍ତୁ, କେତେ ପରିମାଣରେ ଦୁର୍ନୀତି ହେଉଛି କଳ୍ପନା କରିହେବ ନାହିଁ। ଏ ବିଷୟରେ ଅଧିକ ସୂଚନା ପାଇଁ ଗଣମାଧ୍ୟମ ପ୍ରତିନିଧିମାନେ ସହକାରୀ ଯନ୍ତ୍ରୀଙ୍କ ନିକଟକୁ ଯାଇଥିଲେ, ହେଲେ ଆଶ୍ଚର୍ଯ୍ୟର ବିଷୟ, କିଛି ସମସ୍ୟା ଶୁଣିବା ପୂର୍ବରୁ ସହକାରୀ ଯନ୍ତ୍ରୀ ମହାଶୟ ଦୋଷ ଲଦିଦେଲେ ବିଡିଓଙ୍କ ଉପରେ। ଏସବୁ କୁଆଡ଼େ ବିଡିଓ ବୁଝୁଛନ୍ତି? କନିଷ୍ଠ ଯନ୍ତ୍ରୀ ପାର୍ଥ ସାରଥୀଙ୍କ କଳଙ୍କିତ ନମୁନା ଅସୁମାରୀ ଥିବାରୁ ତାଙ୍କର ସମସ୍ତ କାର୍ଯ୍ୟଦୋଷ ଉପରେ ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି ବୁଦ୍ଧିଜୀବୀମାନେ। ଏହି ପଞ୍ଚାୟତରେ ବିଗତ ଦିନରେ ଏଠାରୁ ଭୟଙ୍କର ଦୁର୍ନୀତିପୂର୍ଣ୍ଣ କାର୍ଯ୍ୟ ପଞ୍ଚାୟତରେ ହୋଇଛି, ଯଥା ମନରେଗା, ଏସ୍ଏଫ୍ସି, ସିଏଫ୍ସି ଫଣ୍ଡ, ମୋ ଉପକାରୀ ବଗିଚା, ମୋ ଗୁହାଳ, ପ୍ରଧାନମନ୍ତ୍ରୀ ଆବାସ ଇତ୍ୟାଦି କାମଠାରୁ ଢଳେଇ ରାସ୍ତା କାମ ପର୍ଯ୍ୟନ୍ତ ଯେବେ ତଦନ୍ତଭୁକ୍ତ ହେବା ଆବଶ୍ୟକ ବୋଲି ଚର୍ଚ୍ଚା ହେବାରେ ଲାଗିଛି। ବୁଦ୍ଧିଜୀବୀ ମହଲରୁ ଜିଲ୍ଲାପାଳ ମହୋଦୟ ଏହାକୁ ତଦାରଖ କରିବାକୁ ପ୍ରାର୍ଥନା କରିଛନ୍ତି। ଦେଖିବାକୁ ବାକି ରହିଲା ବ୍ଲକ ଏବଂ ଜିଲ୍ଲା ପ୍ରଶାସନ ଏଭଳି ଦୁର୍ନୀତି ଉପରେ କି ପଦକ୍ଷେପ ନେଉଛନ୍ତି। ତିତୋଲରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।